ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ଭୁବନେଶ୍ୱର ଆମ ପରିବାର ପକ୍ଷରୁ ଦିବ୍ୟ ଦୀପ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରାଦୀପ ଯାଯାବର କଳାକାର ପରିବାର ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। 16 ନମ୍ବର ଜାତୀୟ ରାଜପଥ ପିଏନ କଲେକ୍ସନ ମୁଖରେ ଅଜଣା ଗାଡ଼ି ଧକ୍କାରେ ଏକ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୁଣ୍ଡ ଉପରେ ଟ୍ରକ୍ ଚଢ଼ିଯିବାରୁ ସେହି ସ୍ଥାନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୂଚନା ଅନୁଯାୟୀ ମୃତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିନି। ତେବେ ଖବର ପାଇ ଶିଳ୍ପାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଠାବ କରିବା ସହ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସଂଜୟ ଗରଙ୍କ ରିପୋର୍ଟ, କୁସୁମ ଟିଭି। ଆମ ପରିବାର ଭୁବନେଶ୍ୱର ପକ୍ଷରୁ ରବିବାର ଖଣ୍ଡଗିରିସ୍ଥିତ ଅବଧୂତ ଆଶ୍ରମଠାରେ ଦିବ୍ୟ ଦୀପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାମୀ ବିଜୟାନନ୍ଦଜୀ ମହାରାଜ ଉଦ୍ଘାଟନ କରିଥିଲେ। ମଠର ମହନ୍ତ ଅଷ୍ଟବକ୍ର ମୁନି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ତାଙ୍କ ବକ୍ତବ୍ୟରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଧ୍ୟାତ୍ମିକ ମାର୍ଗ ପ୍ରକୃଷ୍ଟ ବୋଲି କହିଥିଲେ। ବରଗଡ଼ର କଂସ ଭୂମିକା ଲିଭାଉଥିବା ପୂର୍ବତନ କଳାକାର ଭୁବନାନନ୍ଦ ପ୍ରଧାନ, କିନ୍ନର ସଂଘର ରାନୀ କିନ୍ନର, ମେନକା କିନ୍ନର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଆଧ୍ୟାତ୍ମିକ ଗୁରୁ, କିନ୍ନର ସମାଜ, ମଞ୍ଚ ଓ ଟେଲି କଳାକାର ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଆମ ପରିବାର ସଭାପତି ସାମ୍ବାଦିକ ହେମନ୍ତ ସିଂହଙ୍କ ସଞ୍ଚାଳନରେ ସମ୍ପାଦକ ସତ୍ୟବ୍ରତ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ଘର ହେଉଛି ବରଗଡ଼ ସରଲା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ। ଆଜିକାଲି ଦିବ୍ୟ ଦୀପ କାର୍ଯ୍ୟକ୍ରମରେ ଆପଣଙ୍କର ଅନୁଭୂତି କ'ଣ? ଦେଖନ୍ତୁ, ସୁଦୂର ମୁଁ ବରଗଡ଼ରୁ ଛୁଟି ଆସି ଭୁବନେଶ୍ୱରକୁ ଏଠି ଅଷ୍ଟବକ୍ରମୁନି ଆଶ୍ରମରେ ବିଶ୍ୱମଙ୍ଗଳ ପାଇଁ ଦିବ୍ୟଜ୍ୟୋତିର ଆଜି ହେଉଛି ଶୁଭାରମ୍ଭ ଦିବସ। ଏଠି ବସିଛନ୍ତି ଗୁରୁ ଅଷ୍ଟବକ୍ରମୁନି, ବସିଛନ୍ତି ସାଧୁସନ୍ଥ, ବସିଛନ୍ତି ଜଗନ୍ନାଥପ୍ରେମୀ ଆଧ୍ୟାତ୍ମିକ ବ୍ୟକ୍ତିମାନେ। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳେଇଥିବା ବେଳେ ଆମେ ସମସ୍ତେ ଆତଙ୍କିତ। ତେଣୁ କରି କରାଉ ଥାଏ ମୁହି ମୁବିନୁ ଅନ୍ୟ ଗତି ନାହିଁ, ସ୍ୱୟଂ ନାରାୟଣ ବା ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନିକା ପରିଡ଼ା, ମୋର ସିନା ସମାଜର ଡିଜି ସୁରକ୍ଷା ଟ୍ରଷ୍ଟର ସଭାପତି, ଦେବସେନାର ଅଲ୍ ଓଡ଼ିଶା ପ୍ରେସିଡ଼େଣ୍ଟ, ହିନ୍ଦୁତ୍ୱବାଦର ପ୍ରଚାର ପ୍ରସାର ଆଉ ପ୍ରତ୍ୟେକ କ୍ଷେତ୍ରରେ ଜାଗ୍ରତ ପ୍ରହରୀ ଭଳି କାମ କରୁଛି। ଆଜି ଏହି ମେସେଜ୍ ଆପଣମାନଙ୍କୁ ଦେଉଛି। ଏକ ଧାର୍ମିକ ଅନୁଷ୍ଠାନ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ସଜାଗ ଆମେମାନେ ନ ରହିବା, ଆଗାମୀ ଭବିଷ୍ୟତ ପାଇଁ ବହୁତ ସମସ୍ୟା ଆସିବ, ଯାହାକି ଆମେ ତାକୁ ସାମ୍ନା କରିପାରିବାନି। ଏଇ ଯେଉଁ ସ୍ନେହ ପ୍ରେମ ଆଉ କରୁଣାର ବାର୍ତ୍ତାକୁ ଆମେ ସମସ୍ତେ ଜାଗ୍ରତ ଭାବରେ ପହରି ଭାବରେ କାମ କରୁଛୁ। ତା ସହିତ ପ୍ରତ୍ୟେକ କ୍ଷେତ୍ରରେ ଆମେ ଜାଗ୍ରତ ହେବା ଦରକାର। ଆମର ସାଂଗଠନିକ ଭାବରେ ପ୍ରତ୍ୟେକ ପରିବାରରୁ ଯେଭଳି ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଗ୍ରହଣ ନକରି, ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଦୂରେଇ ଦେଇ ନିଜର ସଭ୍ୟତା ହିନ୍ଦୁ ସଂସ୍କୃତିକୁ ମାନି ଦେଶ ଏବଂ ଦେଶ ବାହାରେ ମଧ୍ୟ ପ୍ରଚାର ଓ ପ୍ରସାରକୁ କରି ଏହିଭଳି ଧାର୍ମିକ ଅନୁଷ୍ଠାନକୁ ଯୋଗ ଦେଇ ପ୍ରତ୍ୟେକ ସଚେତନ କରିବା, ଏହା ହେଉଛି ଆମମାନଙ୍କର କାମ। ଆମେ ମଧ୍ୟ କରିଚାଲିଛୁ। ଆଜି ମୋ ପରିବାର ତରଫରୁ ମୁଁ ଧନ୍ୟବାଦ ଦେବି। ଆଜି ପୁରା ନୁହେଁ, ଆମେ ବହୁତ ଦିନ ବି ସଂଗଠନ ସହିତ ଜଡ଼ିତ ଅଛୁ, କାମ କରୁଛୁ ଆଉ କାମ କରୁଛୁ ମଧ୍ୟ। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ରକ୍ତଚରଣ ଦାସ। ବିଶ୍ୱମଙ୍ଗଳ ଇତିହାସରେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଆମେ ଆଜି ଏକଦିନ ଦିବସାତ୍ମକ ଶୁଭାରମ୍ଭ ଦିବସ, ଯାହାକି ଦିବ୍ୟ ଦୀପ ପ୍ରଜ୍ୱଳନର ଏହି କାର୍ଯ୍ୟକ୍ରମ ମଧ୍ୟାବଧି ଚାଲୁଅଛି ଏବଂ ଏହି କାର୍ଯ୍ୟକ୍ରମ ଆପଣଙ୍କର ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆମେ ପ୍ରକାଶ କରିବାକୁ ଚାହୁଁଛୁ କି ଏହାଦ୍ୱାରା ଆମେ ଯେଉଁ ଆଜି କାର୍ଯ୍ୟକ୍ରମ ପରିଚାଳିତ କରୁଛୁ, ଏହା ଆମ ପରିବାର ତରଫରୁ ସମଗ୍ର ବିଶ୍ୱର ମଙ୍ଗଳ ପ୍ରତ୍ୟାଶୀ ଦିବ୍ୟ ଦୀପ ପ୍ରଜ୍ୱଳନ ମହୋତ୍ସବ। ଏହି ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଲା ସମଗ୍ର ବିଶ୍ୱର କଲ୍ୟାଣ ପାଇଁ, କିପରି କରୋନା ରୂପକ ମହାମାରୀ ନାଶ ହେବା ପାଇଁ ଆମେ ସମସ୍ତେ ନିଜର ଇନ୍ଦ୍ରିୟ ଜାଗ୍ରତ ପୂର୍ବକ ବିଶ୍ୱ ରକ୍ଷା ନିମନ୍ତେ ଏବଂ ସମଗ୍ର ବିଶ୍ୱର କଲ୍ୟାଣକୁ ଲକ୍ଷ୍ୟ କରି ଏହି ମହାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ କିପରି ସମଗ୍ର ସଂସାରରୁ ବିଶ୍ୱ ଦରବାରରେ ଆମେ ଧର୍ମର ପରିଚୟ ପ୍ରଦାନ କରିପାରିବା ଏବଂ
ଆମ ପରିବାର ତରଫରୁ ଏ ଯେଉଁ ମହାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏହା ଏକ ସତର୍କ ଘଣ୍ଟି ଭାବି ଆମେ ଆମର ପରିଚୟ ମଧ୍ୟ ପ୍ରଦାନ କରୁଛୁ। ତେଣୁ ଆମ ପରିବାର ତରଫରୁ ଏ ଯେଉଁ ଜୀବ ଜୀବ ପ୍ରଜ୍ୱଳନ ହେଉଛି, ଏହା କେବଳ କୌଣସି ନିଜସ୍ୱ ଅଧିକାର ପାଇଁ ନୁହେଁ, ସମଗ୍ର ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱ ମଙ୍ଗଳ ପାଇଁ ଆମେ ଏହି ଦିବ୍ୟ ଦୀପ ପ୍ରଜ୍ୱଳନ ଦିବସକୁ ବର୍ତ୍ତମାନ ପାଳନ କରୁଅଛୁ। ଏହା ହିଁ ଆମର ଲକ୍ଷ୍ୟ, ଏହା ହିଁ ଆମ ଉଦ୍ଦେଶ୍ୟ, କିପରି ଯଥାଶୀଘ୍ର ବିଶ୍ୱରୁ କରୋନା ମହାମାରୀ ନାଶ ହେବ। ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, କୁସୁମ ଟିଭି। ନବଜ୍ୟୋତି ୟୁଥ କ୍ଲବ ଦ୍ୱାରା ବିଶ୍ୱାରୀ ଗ୍ରାମରେ ଆୟୋଜିତ ଏକ ବନ୍ଧୁ ମିଳନ ଉତ୍ସବରେ ଓଡ଼ିଶାର ମଞ୍ଚ ନାଟକରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 25 ନାଟ୍ୟ ସଂସ୍ଥାର 199 ଜଣ କଳାକାର ସାମିଲ ହୋଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା କଳାକାରମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ସେମାନଙ୍କ ସହିତ ମିଶିବା ଏବଂ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ସେମାନଙ୍କର ଲକ୍ଷ୍ୟ। କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ବହୁ କଳାକାର ଆର୍ଥିକ ଅନାଟନରେ କାଳାତିପାତ କରୁଛନ୍ତି, ଏପରିକି ବହୁ କଳାକାର ଏହି କରୋନା ସମୟରେ ମୃତ୍ୟୁବରଣ କରିଛନ୍ତି। ତେବେ ଯାଯାବର କଳାକାର ପରିବାର ସେମାନଙ୍କ ପରିବାରକୁ ସହାୟତା ପ୍ରଦାନ କରିବାକୁ ପ୍ରୟାସ ଜାରି ରଖିଛି। ଏପର୍ଯ୍ୟନ୍ତ 2 କଳାକାରଙ୍କ ପରିବାରକୁ କିଛି କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଯାଯାବର କଳାକାର ପରିବାର ଦ୍ୱାରା ସବୁ କଳାକାରଙ୍କୁ ଏକାଠି କରାଯିବ ଏବଂ ଓଡ଼ିଶାର କଳା ସଂସ୍କୃତିର ଅଗ୍ରଗତି କରିବା ପାଇଁ ଚେଷ୍ଟା କରାଯିବ ବୋଲି କଳାକାରମାନେ ମତ ପ୍ରକାଶ କରିଛନ୍ତି। ମୁଁ ମାତୃପ୍ରସାଦ ଦାସ, ଯାଯାବର କଳାକାର ପରିବାରର ସଦସ୍ୟ। ଆଜି ଆମ ଯାଯାବର ପରିବାରର କଳାକାରମାନଙ୍କର ପ୍ରଥମ ବନ୍ଧୁ ମିଳନ ବିଶ୍ୱାଳୀଠାରେ ନବଜ୍ୟୋତି ୟୁଥ କ୍ଲବ ତରଫରୁ ଏଠି ଅନୁଷ୍ଠିତ ହେଉଛି। ଯାଯାବର ଅର୍ଥ କଳାକାରଟିଏ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯାଇକରି କଳା ପରିବେଷଣ କରନ୍ତି, ଯାହା ଯାଯାବର ଅର୍ଥରେ ବ୍ୟବହାର କରାଯାଏ। ଆମେ ପେସାଦାର କଳାକାର ନୁହଁ, ଆମେ ସୌଖୀନ କଳାକାର। ଓଡ଼ିଶାରେ ସୌଖୀନ କଳାକାରମାନଙ୍କର ଗୋଟେ ସଂଘ ଥିବା କାହିଁ ମୋର ମନେ ହେଉନି। ଆମେ ଏ ଯାଯାବର କଳାକାର ପରିବାର ମାଧ୍ୟମରେ ଓଡ଼ିଶାରେ ଯେତେ କଳା ମାନେ ସୌଖୀନ କଳାକାର ଅନୁଷ୍ଠାନ ଅଛି, ତାହା ସବୁ ଅନୁଷ୍ଠାନର ସଦସ୍ୟମାନଙ୍କୁ ଆଣି ଗୋଟିଏ ମଞ୍ଚରେ ଠିଆ କରାଇବାର ଇଏ ଆମର ଅଭିନବ ପ୍ରୟାସ, ଯାହାର ନାଁ ଯାଯାବର କଳାକାର ପରିବାର। ମୁଁ କେଦାରନାଥ ବିଶ୍ୱାଳ, ଯାଯାବର କଳାକାର ଜଣେ ସଭ୍ୟ, ବିଶେଷ ଭାବରେ କଳାମଞ୍ଚ ପାରାଦୀପର ମୁଁ ସଭାପତି। ଏ ଯାଯାବର କଳାକାରରେ ମୁଁ ଯୋଗ ଦେଇଛି। ଆମେ ଯାଯାବର କଳାକାର ଏକ ସଂଗଠନ ତିଆରି କରୁଛୁ। ସାରା ଭାରତ, ସାରା ଓଡ଼ିଶାରେ ସୌଖୀନ କଳାକାରମାନଙ୍କୁ ନେଇ ଏକ ସଂଗଠିତ କରାଯାଉଛି, କାରଣ ବହୁତ ଅସୁବିଧା ସେମାନେ ଫେସ୍ କରୁଛନ୍ତି। ଆକ୍ଚୁଆଲି ଯେଉଁମାନେ ସବୁ ଯାକ ପେଶା କରି ବଞ୍ଚୁଛନ୍ତି, କଳାକୁ ଯେଉଁମାନେ ପେଶା କରି ବଞ୍ଚୁଛନ୍ତି, ସେମାନଙ୍କର ରୋଜଗାର କରିବାର ସୁଯୋଗ ଅଛି। ସେମାନେ କୌଣସି ସେମିତି ବିଶେଷ ଭାବରେ ଅସୁବିଧା ନଥାଇପାରେ, କିନ୍ତୁ ଆମେମାନେ ସୌଖୀନ କଳାକାର ବହୁତ ଅବହେଳିତ। ସେମାନେ ପ୍ରକୃତ ପରିଚୟ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ଆମେ ସେ ଅନୁଭବ କରୁଛୁ ଯେ ସେମାନଙ୍କ ଏକ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛୁ। ଓଡ଼ିଶାରେ ସେମାନଙ୍କ ଏକ ପରିଚୟ ସୃଷ୍ଟି କରିବୁ, ଏହି ଯାଯାବର କଳାକାର ମାଧ୍ୟମରେ ସାରା ଓଡ଼ିଶାରେ ସେମାନଙ୍କୁ ପରିଚିତ କରାଇବୁ ଏବଂ ଯେଉଁମାନେ ଦୁସ୍ତ କଳାକାର, ଯେଉଁମାନଙ୍କର ଫାଇନାନ୍ସିଆଲ ଯେଉଁମାନେ ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ବିଶେଷ କରି କଳାର ପ୍ରକୃତ ପରିଚୟ ଆମେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବୁ। ପାରାଦୀପ। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।